ବ୍ରେକିଂ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି 30 ଜୁଲାଇ 2024ର ସମସ୍ତ ମୁଖ୍ୟ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର 1 ନମ୍ବର ବଡ଼ ଖବର ଉପରେ। ପିଲା ଗାଡ଼ି ଚଲାଇଲେ ବାପା ମାଆଙ୍କୁ ଜେଲ୍। ଏଣିକି 16 ବର୍ଷ ବୟସରୁ କମ୍ ନାବାଳକ ଗାଡ଼ି ଚାଳକ ଉପରେ ଲାଗିବ ରୋକ। ଏହି ନାବାଳକମାନେ ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଲେ ସେମାନଙ୍କ ମା ବାପା ଜେଲ୍ ଯିବେ। ଏଥିସହ ସମ୍ପୃକ୍ତ ନାବାଳିକାଙ୍କୁ 25 ବର୍ଷ ନ ହେବା ପର୍ଯ୍ୟନ୍ତ କୌଣସି ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ସେହିପରି ମା ବାପା ବା ଅଭିଭାବକ ଗାଡ଼ି ଦେଇଥିଲେ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 25,000 ଟଙ୍କା ଜରିମାନା ଆଦାୟ କରାଯିବ। ଏନ୍ବି ଆକ୍ଟ 199 କ ଧାରା ଅନୁଯାୟୀ ରହିଥିବା ଦଣ୍ଡବିଧାନ ବ୍ୟବସ୍ଥା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ। ସୋମବାରଠାରୁ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଧରପକଡ଼ ଅଭିଯାନ। ରାଜ୍ୟର 35ଟି ଆର୍ଟିଓ ଏବଂ 3ଟି ଆର୍ଟିଓ ଅଧୀନରେ ଏହି ଅଭିଯାନ ଆଗାମୀ 30 ଦିନ ଚାଲିବ। ପରବର୍ତ୍ତୀ ମୁଖ୍ୟ ଖବର। ଭୟରେ ଚକ୍ରବ୍ୟୂହ ଭାଙ୍ଗିବେ ବିରୋଧୀ, ରାହୁଲ। ଦେଶରେ ଭୟର ଚକ୍ରବ୍ୟୂହ ସୃଷ୍ଟି କରାଯାଇଥିବା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋମବାର କହିଛନ୍ତି, କେନ୍ଦ୍ର ସରକାର ଆଣିଥିବା ବଜେଟର ମୁଖ୍ୟ ଲକ୍ଷ୍ୟ ହେଲା ଏକାଧିକାର ପୁଞ୍ଜି ରୂପରେଖକୁ ସୁଦୃଢ଼ କରିବା। ରାଜନୈତିକ ମନମାନି ଏବଂ ସରକାରଙ୍କ ନୀତିକୁ କେତେଜଣ ପ୍ରଭାବଶାଳୀ ଲୋକ ନିୟନ୍ତ୍ରଣ କରିବା ବଜେଟର ଲକ୍ଷ୍ୟ ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଲୋକସଭାରେ 2024-25 ବର୍ଷର କେନ୍ଦ୍ର ବଜେଟ୍ ଆଲୋଚନା ଭାଗ ନେଇ ରାହୁଲ କହିଥିଲେ, ଏକ ଚକ୍ରବ୍ୟୂହ ମାଧ୍ୟମରେ ଭୟର ପ୍ରସାର କରାଯାଉଛି, ଯେଉଁଥିରେ ଭାଜପା ଏମ୍ପି କୃଷକ ଶ୍ରମିକଙ୍କ ସମେତ ସମସ୍ତେ ଫସି ରହିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର। ଅଦାଲତଙ୍କ ନିଷ୍ପତ୍ତି ଉପରେ ଝୁଲୁଛି ବାଇଜୁସ୍ ଷ୍ଟାର୍ଟଅପ୍ର ଭାଗ୍ୟ। ଶିକ୍ଷକରୁ ବିଲିୟନେୟାର ଷ୍ଟାର୍ଟଅପ୍ର ମାଲିକ ହୋଇଥିବା ଭାରତୀୟ ମାଥମେଟିକ୍ସ ୟୁଜ୍-ବାଇକୁ ରବୀନ୍ଦ୍ରଙ୍କ ଶିକ୍ଷା ପ୍ରଯୁକ୍ତି କମ୍ପାନୀ ଚଳିତ ବର୍ଷ ଭୁଷୁଡ଼ି ପଡ଼ିଛି। ଫଳରେ ବାଇରୁ ସବୁଠୁ ବଡ଼ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ନାମରେ ପରିଚିତ ହୋଇଥିବା ବାଇଜୁସ୍ ଅନଲାଇନ୍ କୋଚିଂ ଫାର୍ମର ଭବିଷ୍ୟତ ଅଦାଲତଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏକଦା ଭାରତର ସର୍ବବୃହତ ଷ୍ଟାର୍ଟଅପ୍ର ପରିଚୟ ଲାଭ କରିଥିବା ବାଇଜୁସ୍ କୋଚିଂ ଫାର୍ମରେ ବିଦେଶୀ ନିବେଶକମାନେ ପୁଞ୍ଜି ନିବେଶ କରିବାକୁ ଖୁବ୍ ଆଗ୍ରହୀ ଥିଲେ। $22 ମିଲିୟନ ଷ୍ଟାର୍ଟଅପ୍ରେ ପରିଣତ ହୋଇଥିବା ଉକ୍ତ କୋଚିଂ ସଂସ୍ଥା ଏବେ $2 ବିଲିୟନକୁ ଖସି ଆସିଛି। ପରବର୍ତ୍ତୀ ମୁଖ୍ୟ ଖବର। ବାଘଙ୍କ ପସନ୍ଦ ଓଡ଼ିଶା ଜଙ୍ଗଲ। ଓଡ଼ିଶାର ଜଙ୍ଗଲ ବାହାର ରାଜ୍ୟର ବାଘଙ୍କ ଭାରି ପସନ୍ଦ। ସେଥିପାଇଁ ଶହ ଶହ କିଲୋମିଟର ଅତିକ୍ରମ କରି ଓଡ଼ିଶାକୁ ଜଙ୍ଗଲକୁ ଏକାକୀ ବାଘ ଚାଲି ଆସିବାର ନଜର ରହିଛି। ଏଠାକୁ ଆସିବା ପରେ ସେମାନଙ୍କ ନିଜର ବାସସ୍ଥାନ ତିଆରି କରୁଛନ୍ତି। ଏବେ ଅନ୍ୟ ରାଜ୍ୟର 2ଟି ମହାବଳ ଓଡ଼ିଶାର 2ଟି ଜଙ୍ଗଲରେ ରହୁଛନ୍ତି। ଦୀର୍ଘ 20 ବର୍ଷ ପରେ ସୁନ୍ଦରଗଡ଼ ଜଙ୍ଗଲରେ କ୍ୟାମେରା ଟ୍ରାପ୍ରେ କଏଦ ହୋଇଥିବା ମହାବଳ ବର୍ଷକ ତଳୁ ମଧ୍ୟପ୍ରଦେଶର ସଞ୍ଜୟ ଡୁବୁରି ଅଭୟାରଣ୍ୟରୁ ଆସି ଏଠାରେ ଡେରା ପକାଇଥିବା ଜଣାପଡ଼ିଛି। ସେହିପରି ଗଜପତି ଜଙ୍ଗଲରେ କ୍ୟାମେରା ଟ୍ରାପ୍ରେ ଆଉ ଏକ ମହାବଳ ଦୀର୍ଘଦିନ ହେଲା ମହାରାଷ୍ଟ୍ରର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନରୁ ଆସି ତା ନିଜର ଇଲାକା କରିସାରିଲେଣି। ପରବର୍ତ୍ତୀ ମୁଖ୍ୟ ଖବର। ବନ୍ଧୁତା ଏକ ପବିତ୍ର ସମ୍ପର୍କ। ବନ୍ଧୁତା ହେଉଛି ଏକ ମୂଲ୍ୟବାନ ଏବଂ ପବିତ୍ର ସମ୍ପର୍କ। ଏହି ସମ୍ପର୍କକୁ ସ୍ୱତନ୍ତ୍ର ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଅନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ ଜୁଲାଇ ଏବଂ ସ୍ମରଣ 30ରେ ପାଳନ କରାଯାଏ। କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱରେ ଏହି ଦିନକୁ ଧୁମଧାମରେ ପାଳନ କରାଯାଏ। ଏହି ଦିନ ବନ୍ଧୁତାକୁ ସ୍ୱତନ୍ତ୍ର କରିବା ପାଇଁ ସାଙ୍ଗମାନେ ପରସ୍ପର ହାତରେ ଏକ ବନ୍ଧୁତାର ଡୋରି ବାନ୍ଧିଥାନ୍ତି। ପରବର୍ତ୍ତୀ ମୁଖ୍ୟ ଖବର। ଅନୁସନ୍ଧାନ ପରେ ରତ୍ନଭଣ୍ଡାର ମରାମତି। ଜନସାଧାରଣଙ୍କ ସନ୍ଦେହ ଦୂର କରିବା ସହ କିଛି ବହିର ତଥ୍ୟ ଆଧାରରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ଅଛି କି ନାହିଁ ତାହା ଜାଣିବା ନିମନ୍ତେ ଅତ୍ୟାଧୁନିକ ପଦ୍ଧତିରେ ଯାଞ୍ଚ କରାଯିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଅବଗତ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବା ପରେ ସରକାରଙ୍କୁ ଏସ୍ଓପି ସଂଶୋଧନ କରିବା ପାଇଁ ପରାମର୍ଶ ଦିଆଯିବ। ସରକାର ଯାହା ଏସ୍ଓପି ଆଣିବେ ସେହି ଅନୁଯାୟୀ ସବୁ କାର୍ଯ୍ୟ ହେବ ବୋଲି ସୋମବାର ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର। ଫୁଲୁଛି ବୈତରଣୀ। 3 ଦିନ ଧରି କ୍ରମାଣ ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ଫୁଲୁଥିବାର ଦେଖାଯାଇଛି। ଏଥିଯୋଗୁଁ ବନ୍ୟା ଆଶଙ୍କା ରହିଛି। ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଏହାର ତଳମୁଣ୍ଡ ଆଖପାଦ ଜଳସ୍ତର ସୋମବାର ସନ୍ଧ୍ୟା ସୁଦ୍ଧା 17.24 ମିଟର ପହଞ୍ଚିଛି। ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ଏହା ବାଦ ଜିଲ୍ଲାରେ ହାରାହାରି 24.44 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ମଙ୍ଗଳବାର ପ୍ରବଳ ବର୍ଷା ହେବା ସମ୍ଭାବନା ବୋଲି ଦର୍ଶାଇ ପାଣିପାଗ ବିଜ୍ଞାନ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଘୋଷଣା ହୋଇଛି। ପରବର୍ତ୍ତୀ ମୁଖ୍ୟ ଖବର। ଚଣ୍ଡିଖୋଲ ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ରାଜ୍ୟ ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସୋମବାର ସକାଳୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ବିଶେଷ କରି 18 ବର୍ଷରୁ କମ୍ ବୟସ୍କଙ୍କ ଗାଡ଼ି ଚାଳନାକୁ ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏହି ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧୀନ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହି ଯାଞ୍ଚ କରାଯାଉଛି।
विशेषकर स्कूल कॉलेज पिला माने स्कूटी और बाइक बिना लाइसेंस रे चलाउछन ताहाकु तनक करा जाय सेमानक अभिभावकଙ୍କୁ तागिद करा जिबा सह जेउ पिला माने धरा पडिछन्ती सेमानଙ୍କୁ 25 वर्ष न हेबा पर्यंत ड्राइविंग लाइसेंस दिया न जिबा लागि गुरुत्व दिया जाउछि। परवर्ती मुख्य खबर वर्षा ऋतुरे चाष जमी फाटिया वर्षा भाव और जलसेचन व्यवस्था नथिया जोगु केतक ब्लॉक पाखापाखि 5000 हेक्टर चाष जमी श्रावण मासरे भी चारण भूमि फाटिछि। जेउ चाषी माने रज पूर्व आकाशर मेघ देखि खाली आखि खकुड़ी तली पकाइथिले से सबु तली बयसाधक हेबा सह वर्षा अभाव और जलसेचन सुविधा नथिबा जोगु भाची पोक लागिलानी। परवर्ती मुख्य खबर भारत रे हेबो 2025 एशिया कप 2025 एशिया कप क्रिकेट टूर्नामेंट भारत रे आयोजित हेबो। 2026 रो भारत रे टी20 विश्वकप हेबार थिबारु एशियन क्रिकेट काउंसिल भारत को एशिया कप टी20 आयोजन अधिकार प्रदान करिछि। एशिया कप को सब बेले विश्वरूप ड्रेस रिहर्सल भावे व्यवहार करा जाउछि, अर्थात विश्वकप जेउ फॉर्मेट रे हेबाकु थिबारु ता पूर्व एशिया कप रु सेही फॉर्मेट रे आयोजन करा जाउछि। सेही अनुसार 2027 रे बांग्लादेश रे हेबाकु थिबा एशिया कप दिनिकिया फॉर्मेट रे अनुष्ठित हेबो। एहीपरी समस्त बड़ खबर जानी आगर रहिया पे चैनल टी को सब्सक्राइब करनियंतु।